ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ ନିର୍ମାଣ ହୋଇଛି ଡମ୍ବାପୁର ଡ୍ୟାମ, ଯାହାକି ଜିଲ୍ଲାର 3ଟି ବ୍ଲକକୁ ଚାଷୋପଯୋଗୀ ଯୋଗାଇବ ପାଣି ବୋଲି କୁହାଯାଇଛି। ଏହି ମହେନ୍ଦ୍ରତନିଆ ନଦୀକୁ ନେଇ ହୋଇଥିବା ଏହି ଡମ୍ବାପୁର ପ୍ରକଳ୍ପଟି ଗତ 2008 ମସିହାରେ ଖୋଦ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ଯେତେବେଳେ ଏହି ମହେନ୍ଦ୍ରତନିଆ ନଦୀକୁ କେନାଲ ମାଧ୍ୟମରେ ଆନ୍ଧ୍ର ଆଡ଼କୁ ମୁହାଇବା ପାଇଁ ପ୍ରୟାସ କରିଥିଲା ଆନ୍ଧ୍ର ସରକାର, ହେଲେ ଆନ୍ଧ୍ର ସରକାର କେନାଲ ମାଧ୍ୟମରେ ନଦୀ ଜଳକୁ ମଡ଼ି ପାରିଥିବା ବେଳେ ଏଯାଏ ଓଡ଼ିଶା ପ୍ରଶାସନ ମୌନ ହୋଇ ରହିଥିବା ଅଭିଯୋଗ କରିଛନ୍ତି ପାଳ ସ୍ୱାଭିମାନ ମଞ୍ଚର ଆବାହକ ଡକ୍ଟର ତିରୁପତି ପାଣିଗ୍ରାହୀ। ଆଜି ଶ୍ରୀ ପାଣିଗ୍ରାହୀ ଉକ୍ତ ଡମ୍ବାପୁର ପ୍ରକଳ୍ପକୁ ପରିଦର୍ଶନରେ କିଛି ସ୍ଥାନୀୟ ଚାଷୀଙ୍କ ସହ ଯାଇଥିଲେ। ସେଠାରେ ପ୍ରକଳ୍ପର ଅନୁଧ୍ୟାନ ପୂର୍ବକ ଗଜପତିର ଚାଷୀଙ୍କ ପାଇଁ ସର ଉଠାଇବେ ବୋଲି କହିଛନ୍ତି। କଣ ପାଇଁ ଆପଣ ଆଜି ଡମ୍ବାପୁର ପ୍ରୋଜେକ୍ଟକୁ ଗସ୍ତ କରୁଛନ୍ତି? ଆପଣମାନଙ୍କୁ ଆଜି ସ୍ପଷ୍ଟତା ଦେଖାଇବା ପାଇଁ ଆଣିଲି, ଡମ୍ବାପୁର ପ୍ରୋଜେକ୍ଟ କୌଣସି ପ୍ରକାର କେନାଲ ଏଠି ଷ୍ଟାର୍ଟ ହୋଇନାହିଁ, କେନାଲ ପାଇଁ ଆପ୍ଲାଏ ହୋଇନି, କେନାଲ ପାଇଁ କୌଣସି ପ୍ରକାର ସୁବିଧା ବି ତିଆରି କରୁନାହାନ୍ତି, ଯେଉଁଠି ୱାଟର ଷ୍ଟୋର କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ବି ନେଇନାହାନ୍ତି। ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ଏଠିର ପାଣି ବର୍ଷା ହୋଇଛି ଏଠି, କିନ୍ତୁ ଆଜି ଦେଖୁଛନ୍ତି ପୁରା ଡ୍ରାଏ ହୋଇକି ଅଛି ଯେଉଁ ଷ୍ଟୋରେଜ ସେଣ୍ଟରଟା ପଏଣ୍ଟଟା, ଏଇଟାକୁ ଗତ 15 ବର୍ଷ ହେଲା ରାଜନୀତିରେ ଏଇଟାକୁ ବ୍ୟବହାର କରୁଛନ୍ତି, ଭୋଟ ବ୍ୟାଙ୍କରେ ଏଇଟାକୁ ବ୍ୟବହାର କରୁଛନ୍ତି, କିଛି କିଛି ନେତାମାନେ ଏଇଟାକୁ ତାଙ୍କର ଗୋଟେ ଜାଗିର ଭଳିଆ ବ୍ୟବହାର କରିଛନ୍ତି, କିନ୍ତୁ ଚାଷୀ କିଛି ଅନ୍ୟାୟ କରିଛନ୍ତି। ଇଏ ଯେଉଁ ପାଣି ଆସିଲେ ଟୋଟାଲି ଗୋଷାଣୀ ବ୍ଲକଟା ଯାକ ଜଗିକିରି ବସିଛି, ବୁସ୍କିଡ଼ି ଗୁରାଣ୍ଡି ଜଙ୍ଗଲପାଡ଼ ଇଏ ପାଖରେ ଥିବାର ବମିକା ରାୟଗଡ଼ା ପଞ୍ଚାୟତ ଇଏ 3ଟା ପଞ୍ଚାୟତ ପ୍ରାୟ 1000 ଚାଷୀ ଏଠି ଜଗିକି ବସିଛନ୍ତି, କିନ୍ତୁ ଏଇଟା ଗୋଟେ ମିଥ୍ୟା ପ୍ରତିଶ୍ରୁତି, ଏଇଟା ଏହାର କିଛି ସ୍ପଷ୍ଟତା ନାହିଁ, ଏଇଟା ଗୋଟେ ମୁହଁ ବୁଲାଇବା ପାଇଁ ତିଆରି ହେଇଛି, ଏହାର କିଛି ସତ୍ୟତା ନାହିଁ। ନାଇଁ କୋଉ ହିସାବରେ ଆପଣ କହିପାରିବେ ମାନେ କଣ ପ୍ରୋବ୍ଲେମ ରହିଛି ଡମ୍ବାପୁର ପ୍ରୋଜେକ୍ଟରେ? ମୁଁ ଦୁଇଟା କଥା କହୁଛି, ଆପଣ ନିଜେ ଆଖିରେ ଦେଖିଲେ ପାଣି ଅଛି ନାହିଁ, ପାଣି ଯଦି ଆଜି ନାହିଁ ତାହେଲେ ଏଇଟାକୁ ବର୍ଷା ଦିନ ଯଦି ପାଣି ନାହିଁ ତାହେଲେ ଶୀତ ଦିନ ଆଉ ଖରାଦିନ ଆପଣ କୋଉଠିରୁ ଆଣିବେ ପାଣି? ତାହେଲେ 16 ବର୍ଷ ହେଲା 15 ବର୍ଷ ହେଲା ଏଇଟାକୁ ମୁହଁ ବୋଲିବାର କଣ ରିଜନ ଅଛି? ଚାଷୀ ମରିଗଲା ପରେ ଆପଣ ତ ଦେବାର ନାହିଁ, ମରିଗଲା ପରେ ତା କଙ୍କାଳ ଉପରେ ପାଣି ଫୁପାଡ଼ିବା ପାଇଁ ଏଇଟାକୁ ତିଆରି ହେଇଛି କି? ହେଇପାରିବ ବୋଲିକିରି କେତେ ଦିନ ମୁହଁ ବୁଲାଇବା? ଆମେ ସୋବାଜି ଆମେ କେତେ ଦିନ ଦେଖିବା? ମୁଁ ବି କହୁଛି ହୋଇପାରିବ, କେବେ ହବ ଇଏ ପ୍ରଶ୍ନର ଉତ୍ତରଟା ଆଜି ବୁଝାଇବା ପାଇଁ ଆପଣମାନେ ଆସିଲେ। ଏଠି ପାଣି ନାହିଁ ଏଇଟା ଆପଣ ଆଖିରେ ଦେଖିଲେ, ୟା ପାଇଁ ସର ଉତ୍ତରଟାକୁ ଆଜିଠୁ ଚାଷୀ ସବୁ ଚାଷୀ ଆସିଛନ୍ତି, ଏଇଟା ଗୋଷାଣୀ ବ୍ଲକର ସବୁ ପଞ୍ଚାୟତର ଚାଷୀ ଆସିଛନ୍ତି, ଏଠିକି କାଶୀନଗର ବ୍ଲକରେ ବି ଚାଷୀ ଆସିଛନ୍ତି। ଏଇଠି ବର୍ତ୍ତମାନ ଆମେ ନିଷ୍ପତ୍ତି କରିବା ପାଇଁ ଯାଇଛୁ ଯେ ଆପଣଙ୍କ ଜରିଆରୁ ଏଇଟା ଦେଖାଇବା ପାଇଁ ଜାଣୁଛୁ ଦୁନିଆକୁ, ଆଉ ଆମେ ବି ଜାଣିବାକୁ ଚାହିଁଲୁ ଯେ ଏଠି ପ୍ରକୃତରେ କ'ଣ ଚାଲିଛି। ଆପଣ ନିଜେ ରଖିଲେ ଇଏ ସତ୍ୟ ଜାଗାକୁ ଆପଣ ବର୍ତ୍ତମାନ ଲୋକଙ୍କ ଭିତରେ ନେଇକି ରଖିବେ। ସାର୍ ଧନ୍ୟବାଦ, କାର୍ଯ୍ୟକ୍ରମ ପୁଣି ବିଳମ୍ବ ହେଇ ଚାଲିଥିବ, ଏଇ କାର୍ଯ୍ୟଗୁଡ଼ାକ ହେଇପାରିବନି, ତାହେଲେ ସାର୍ ଆପଣଙ୍କର ପାଳ ସ୍ୱାଭିମାନ ମଞ୍ଚ ଚାହେ ଆପଣ ନେତା ହିସାବରେ ରହିଛନ୍ତି, ତ କ'ଣ ପଦକ୍ଷେପ? ଆମେ 2 ବର୍ଷ ହେଲା ଏହା ପାଇଁ ପ୍ରଶ୍ନ ପଚାରୁଛୁ, ଉତ୍ତର ଆମକୁ ହେଇଯାଇଛି, ସବୁ ଠିକ୍ ଅଛି, କାଲିକି ହେଇଯିବ। ନୂଆ ନୂଆରେ ଆଉ କିଛି ନେତାମାନେ କହୁଛନ୍ତି ଏଇଟାକୁ ରାଣୀପେଟା ବି ନେଇଯିବେ ପାଣି, ଏଇଟାକୁ ଧରିକିରି ସିଦ୍ଧାମଣକୁ ବି ନେଇଯିବେ ପାଣି, ଏଇଟାକୁ ଧରିକିରି ପାଳାଖଣ୍ଡ ବି ନେଇଯିବେ ପାଣି। ମୁଁ କହୁଛି ରାୟଗଡ଼ାରେ ପଞ୍ଚାୟତ ସାଇଡ଼ରେ ଅଛି, ଏଠି ପାଣି ଯାଇନି, ବମିକା ଏଇଠି ପଞ୍ଚାୟତ ଏଇଠି ଲୋକ ଡ୍ରଏଟ୍ରେ ମରିଛନ୍ତି, ବୁଝିଲେ ନା? ଏଇଟାକୁ କେବେ ନେବେ? 16 ବର୍ଷ ହେଲା ନବାର, ଆଉ ଜଣେ କେଉଁ ନୂଆରେ ଏବେ ଷ୍ଟାର୍ଟ ହେଇଛି ଆଉ ଥରେ ଜଣେ ବିକିବା ପାଇଁ? ବହୁତ ଲୋକ ବିକି ଚାଲିଲେଣି, ବର୍ତ୍ତମାନ 16 ବର୍ଷ ହେଲା ଆଉ ବିକିବା ପାଇଁ ସୁଯୋଗ ନାହିଁ। ବର୍ତ୍ତମାନ ଚାଷୀ ଆନ୍ଦୋଳନ ହବ ଏଇଟା ପାଇଁ, ଚାଷୀମାନେ ପଚାରିବା ପାଇଁ ସ୍ଥିର କରି ଅଛନ୍ତି। ଯେଉଁଠି ଗଜପତିର ଚାଷୀ ଜମିକୁ ପାଣି ପାଇଁ ଦୀର୍ଘ ବର୍ଷ ଧରି ଆଶା ବାନ୍ଧି ବସିଥିବା ବେଳେ ଆଜି ଯାଏ ଏହି ଡମ୍ବାପୁର ପ୍ରକଳ୍ପର ସୁବିଧା ପାଇପାରିନଥିବା ଆଶ୍ଚର୍ଯ୍ୟ ଲାଗୁଛି। ବଡ଼ ଆଶ୍ଚର୍ଯ୍ୟ ବିଷୟଟି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ 2008 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଫଳକ ଉଭାନ ହୋଇଯାଇଥିବା ବେଳେ ଡ୍ୟାମ ଠାରେ 28/2/2019 ମସିହାର ଭିତ୍ତିପ୍ରସ୍ତର ସ୍ଥାପନର ଫଳକ ଦେଖିବାକୁ ମିଳିଥିଲା। AK14 TV ରିପୋର୍ଟିଂ, ପାଳାଖେମୁଣ୍ଡି।